ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସକାଳୁ ଉଠିକି ମୋ ନିତ୍ୟକର୍ମ ସାରିବା ପାଇଁ ମୁଁ ପ୍ରଥମେ ବ୍ରସ୍ କରିଦେଇଥିଲି। ଗାଧୁଆ ପାଧୁଆ ସାରିକି ପୁଣି ଆଜି ମୋ କାମଟି ଷ୍ଟାର୍ଟ କରିଦେଇଥିଲି। କାମ କ'ଣ ତ ଆପଣ ଦେଖିକି ହିଁ ଜାଣିପାରୁଥିବେ। ତ ସକାଳୁ ଉଠିକିନା ମନ୍ଦିର ଯାଇଥିଲି ବାରି ଗାଧେଇ ପାଧେଇ। ତ ଦେଖିଲା ବେଳକୁ ମନ୍ଦିର ପାଖରେ ଦୁଇ ଜେଜେ ମୋର ଠିଆ ହେଇଛନ୍ତି। ତ ଦେଖିକି ସେ ବହୁତ ଖୁସି ହେଇଗଲେ ଆଉ ମୋତେ ବହୁତ ମଧ୍ୟ ଭଲ ପାଆନ୍ତି। ତାପରେ ମୁଁ ଓଳିଆ ଓଳି ଷ୍ଟାର୍ଟ କରିଦେଇଥିଲି। ଆପଣମାନଙ୍କ ମନରେ ଏଇଟା ଉଙ୍କି ମାରୁଥିବ କି କ'ଣ ପାଇଁ ଆଗରୁ ତ ମୁଁ ମନ୍ଦିର ଓଳେଇବା ପାଇଁ ଯାଉନଥିଲି, ଆଉ ଏବେ 2 ଦିନ ହବ କ'ଣ ପାଇଁ ଯାଉଛି? କାରଣ ଆମ ଗାଁର ଏଇଟା ପ୍ରଥା ଅଛି। ଯେମିତିକି ଗାଁ ଶେଷରେ ଏଇ ମନ୍ଦିର ଗ୍ରାମ ଦେବତୀଙ୍କ ମନ୍ଦିର ଯେହେତୁ ଅଛି, ତ ଗାଁ ପିଛା ମାନେ 7 ଦିନ ଲେଖା ସମସ୍ତଙ୍କର ପାଳି ପଡ଼େ। ତ ଆପଣ ଏଇଟା ଭାବୁଥିବେ କି କ'ଣ ଠାକୁରଙ୍କ ପାଇଁ ପୁଣି ପାଳି କରି ଓଳିଆ ଓଳି କରୁଛନ୍ତି? ଶୁଣନ୍ତୁ ସାଙ୍ଗମାନେ, ଯେହେତୁ ଗାଁ ଆମର ଛୋଟିଆଟି, ତ ଗାଁର ଗ୍ରାମବାସୀ ସମସ୍ତେ ଏଇ କାମଟି ମିଶିକି କଲେ କୋଳାହଳ ଆଉ ସୃଷ୍ଟି ହେବନି। କ'ଣ ଠିକ୍ କହିଲି ନା ସାଙ୍ଗମାନେ? ତାପରେ ମୁଁ ଓଳିଆ ଓଳି ସାରିକି ବାସି ଫୁଲ ଗୋଟେ ବାଲ୍ଟିରେ ନନା କାଢ଼ିକି ରଖିଦିଅନ୍ତି ଯେତେବେଳେ, ଏଇଟା ଫୋପାଡ଼ି ଦେଇକି ଆସିଲି। ତାପରେ ନୂଆ ଫୁଲ ରଖିଦେଲି ଆଉ ମୁଣ୍ଡିଆ ମାରି ଆସିଗଲି। ଆସିଲା ବେଳକୁ ଲେଟ୍ ଟିକେ ହେଇଯାଇଥିଲା। ତାପରେ ଘର ଠାକୁର ପୂଜା ସାରିକି ମୁଁ ଟିକେ ବସିବି କ'ଣ, ମମି କହିଲେ କି ଆଜି ଟିକେ ମାଛ ରଖିବା, ବାର ଥିଲା ନା ବୁଧବାର, ସେଥିପାଇଁ ମମି କଥା ମାନିକି ବାହାରକୁ ଗଲାବେଳୁ ମାଛ ଭାଇନା ଡାକୁଛନ୍ତି। ତ ଏତେ ବଡ଼ ମାଛ କ'ଣ କରିବି, କାଲି ତ ଗୁରୁବାର। ଭାଇନା କହିଲେ 1300 ମାଛ ହେଉଛି ଜମାରୁ, ନେଇଯାଅ। ମୁଁ କହିଲି ହଉ ଠିକ୍ ଅଛି ଦିଦି। ଆସିଲା ବେଳୁ ଲବୁନା କହିଲେ କି ଗଣେଶ ଚିତ୍ର ମୋତେ ତ ଆସିନି, ତ ଯେମିତି ପାଇଲି ସେମିତି କରିଦେଇକି ଟିକେ ଜଳଖିଆ ଖାଇଦେଇଥିଲି। ସକାଳୁ ଉଠିଛି ଯେହେତୁ ନିଦ, ତ ଭୋକ ହେଲା ଯେ ଭାତ ମାଛ ଭଜା ଖାଇ ଦେଇଥିଲି।